आधी काढते. 22 वर्ष लागला तरी। ଗଲୁ ଟୋଟାଲ୍ ଚାରିଟା ଜାଗା ବୁଲିବା ପାଇଁ। ଗୋଟେ ହେଉଛି ପଞ୍ଚଲିଙ୍ଗେଶ୍ୱର, ତାପରେ ଆମେ ଯାଇଥିଲୁ ନୀଳଗିରି ଜଗନ୍ନାଥ ମନ୍ଦିର, ତାପରେ ଆମେ ଯାଇଥିଲୁ। ଜୟ ଜଗନ୍ନାଥ, welcome to my vlog channel. ଆମେ ଏବେ ଯାଉଛୁ ପଞ୍ଚଲିଙ୍ଗେଶ୍ୱର। ତ let's blog continue କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ସବୁ ହେଉଛି। ଆମେ ସବୁ ଆସୁଛୁ ପଛରେ। ଲୋକେସନ ପୁରା ବଢ଼ିଆ ହେଇଛି। କଲିକତାରେ ଏଠି ଠିଆ ହେଇଛି ଟ୍ରେନ୍। ଟ୍ରେନ୍ ଲାଇନ୍ ପାଖରେ ଚିଲଉଛି କେତେ ଜୋରେ ଦେଖୁନି। ଆମେ ଏଇପଟେ ଦେଇକି ବାପାର ମୋର ଆସିଥିଲୁ। କେଡ଼େ ବଡ଼ଟେ ଦେଖୁନ ନା ଇଞ୍ଜିନ, ମାନେ କୋଇଲା ଫୋଇଲା ଯେତିକି ଯାଏ ଆମ ଓଡ଼ିଶାରୁ ଯାଏ ସବୁ, ଜାଣିଛୁ ନା? ଓ, ଏଇପଟେ ମାନେ କଣ ଏଇଠି ଭଲ ଦେଖାଯାଉଛି ଏପଟୁଆ। ଦେଖାଯାଉନି। ବଡ଼ଟେ ଲାଗି, କେତେ ବଡ଼ଟେ। ଏସବୁ ଘର ରାତିରେ ଶୋଇପାରୁଥିବେ, ଘଁ କିନା ମାରିବ। ଏଇଟା ଏକ୍ସପ୍ରେସ ନା ମାଲଗାଡ଼ି? ତୁ ଥିରି କଥା କହୁନୁ, କାଲ କି? ଏଇ ଗୋଟେ ଷ୍ଟେସନ, ଏଇ ସେ ବ୍ଲୁ ଯାଉଛି। ମତେ ଦେଖା ହଉନି। ଏପଟରେ କାର ଅଛି ଏପଟରେ? ଏ ଘୁଷୁରୀ ହେଇବେ ହେଇବେ ହେଇ ଉପରେ, ତା ଉପରେ ଟ୍ରେନ ଯାଉଛି। ଓ ଭାଇ ସାହାବ, ଆ କଣ ଏଟା? ଏଗୁଡା ଦେଖିବେ, ଏଗୁଡା କଣ କି? ଏଗୁଡା ବା ଟ୍ରେନ ଲାଇନ। ଦେଖୁନୁ, ଏଇ ଯୋଉ ଘଷି ହେଇକି ଯାଏ ନା, ଏଇଟା ଘଷି ହେଇକି ଯୋଉଟା ଯାଏ, ଘଷିଲେ ଯାଇକି ଯିବ। ଏଇ ଦେଖ, ଉପରେ ସବୁ ତାର ଗୁଡାକ ଲାଗିଛି। ରାସ୍ତା ବି ଖରାପ। ଓ ଭାଇ, ନାନୀ, ଟ୍ରାକ୍ଟର ଲୋଡ ହେଇଯାଉଛି। କଣ ଟ୍ରାକ୍ଟର ଲୋଡ ହେଇଯାଉଥିଲା, ଟ୍ରାକ୍ଟର ଲୋଡ ହେଇଯାଉଥିଲା। କୋଉଥିରେ ଟ୍ରାକ୍ଟର ଲୋଡ ହେଇଯାଉଛି? ଅଟକି ଯାଇଛୁ କୋଉଠି ମାର୍କେଟରେ ଜଣଙ୍କ ଘରକୁ ଯିବା ପାଇଁ। ଆମେ ଏଠି ବସୁଛୁ ଏବେ। ଦେନ୍ ଆମେ ଯିବା କୋଉଠି? ପଞ୍ଚଲିଙ୍ଗେଶ୍ୱର। ଚାଲ। ମାର। କହୁନୁ, କ'ଣ କହୁନୁ? କଣ କହିବି? କୋଉଠି ଗୋଟେ ମାଗଣାରୁ କିଣି ଆଣିଛି, ମାନେ କୋଉଠି ଗୋଟେ ମାଗଣାରୁ କିଣି ଆଣିକି ଷ୍ଟାଇଲ ମାରୁଛି ଆମ ଘରେ। ଏଇଠି ଆମର ଆଉଛନ୍ତି ବାପା ଆଉ ନନା, କ'ଣ କିଣିବାକୁ ଯାଉଛନ୍ତି ବୋଧେ। କୁଣିଆ ଘରକୁ ଯିବେ, କ'ଣ କିଣିବେ ନା? କଣ ପଇସା ଦେବ? କୁଣିଆ ମାନେ ମୋ ବାପା ସାଙ୍ଗ। ଏଇଠି ଆମ ମଉସା, ମଉସା। ସେ ତ ତତେ କିଛି କହିନି, ତାର ଆଇଲା ଗାଡି। ଏଟା ଲୋକାଲ ପା, ଏଟା ଲୋକାଲ ନା, ମତେ ଦେଖାଉନି କିଛି। ଏ କ'ଣ ଗୋଟେ ସେ କଣ ସେ ଟ୍ରେନ ଯାଉଛି। ଏପଟକୁ ନା। ଏପଟକୁ ଆଣ, ମୁଁ ସେଇପଟ। ଏଇପଟକୁ। ଲୋକାଲ ଟ୍ରେନ ହଁ ହେଇ, ଆମ ଓଡିଶାରେ ଏମିତି ଲୋକାଲ। ବସ୍ ଷ୍ଟାଣ୍ଡଟା ହଉଛି ସେଇଠି, ଦେଖିଲ ନା ବସ୍ ଷ୍ଟାଣ୍ଡ? କିନ୍ତୁ ଟ୍ରେନ ଆଗରେ ଦେଖିଲ, ସବୁ ଛିଡା ହେଇଛନ୍ତି। କାମ ହଉଛି। ଆଉ ଲୋକାଲ ଟ୍ରେନ ଭିଡ ବାଜେ। ଏ ଟ୍ରେନଟା ଛୋଟିଆ। ଟ୍ରେନ ଗେଟ ରେ କେତେ ଛିଡା ହେଇଛନ୍ତି। ଆଉ ତାପରେ ଆମର ଓହ୍ଲେଇନେ ବସ୍ ଅଛି ରାତି 2:30। ବାପା ଯେତେବେଳେ ଯାଆନ୍ତି, ଏମିତି ଠିଆ ହେଇଯାନ୍ତି ହାୱା ଖାଇବେ ବୋଲି। ରାତି 2:30ରେ ଓହ୍ଲେଇବ, କୁଆଡେ ଯିବ 2:30ରେ? ଏଇଠୁ ପୁରୀ ଗଲେ କେତେ ଲାଗିବ? ଏଇଠୁ ପୁରୀ ହଉଛି କେତେ? ଭଦ୍ରକ ଯିବୁ ନା ପୁରୀ? ହଁ। ହଉ। ବଢିଆ, ଏଇଭଳିଆ ଘର ଯାକ ବଢିଆ ବଢିଆ। ଏଟା ବି ବାଲେଶ୍ୱର ଗାଡି, 08। ଏଇଠି ଆକ୍ସିଡେଣ୍ଟ ହେଇଥିଲା ବା, ଟ୍ରେନ ଯୋଉ ଓଲଟି ପଡିନଥିଲା ଏଇ ପଛରେ। କୋଉଠି? ପଛରେ କେତେ ଟ୍ରେନ ଅଛି ଦେଖ। ଏଠି ବାହାନଗା। ବାହାନଗା, ଏଇଠି କୋଉଠି ଟ୍ରେନ ଧକ୍କା ହେଇଥିଲା ବା? କୋଉଠି ବାହାନଗା? ପଛଟା ବା। ଆମେ ଯୋଉଠି ବାଙ୍କିବାର ନା, ବିଦ୍ୟୁତ ପଛକୁ ରହିବ ବାହାନଗା ସିଧା। ଲକ୍ଷ୍ମୀ ବସ୍, ଜମ ବସ୍। ବଢିଆ ଲାଗେ ତମ। ଦେଇଦେବୁ। ବାଡେଇକି କେତେ ଲୋକ କଣ କାମ କରୁଛନ୍ତି ବା। ଏଇଟା ଏକ୍ସପ୍ରେସ। ଚେନ୍ନାଇ ମେଲ୍। ପୁରା ଧୀରେ ଧୀରେ ଯାଉଛି। କଣ ଲେଖା ହେଇଛି ଓଡ଼ିଆରେ? ଭାରତୀୟ। ଭାରତୀୟ ରେଲ। ଆଉ କଣ? ସାନ୍ତରାଗାଛି ଏକ୍ସପ୍ରେସ। ଏଗୁଡା ସବୁ କଣ ବସ ସେପଟେ ଫାଙ୍କା? ସେଟା ଇଞ୍ଜିନଟା ବା। ଏଇ ଏଗୁଡା ଏସି। ଏଟା ହଉଛି ଏଇଟା ଏସି। ରିଜର୍ଭେସନ ବଗି। ଏଇଟା। ଏଗୁଡ଼ା ଏସି। ଲୋକଗୁଡା ବସିଛନ୍ତି। ଏଇଗୁଡ଼ା ଏସି ବଗି ହେଲା। ହାତ ଛାଡି ଦେଇକି ବସିଛନ୍ତି। ହଁ, ସେଇଟା ଆମେ ବସିକି ଆସୁ ନା। ଏଇ ଦେଖୁନ, ଝରକା ପାଖରେ ସିଟ୍ ପାଇନାହାନ୍ତି, ବଇଛନ୍ତି ପାଇକିନା ଦରଜା ପାଖରେ ସେଗୁଡ଼ା। କିଛି ହବନି। ନା, ଏଗୁଡ଼ା ଏସି। ଏଟା ଆସ୍ତେ ଆସ୍ତେ ଜଜମେଣ୍ଟ ଯାଉଛି। କରି ନ ବସି ପାରିବ ମୋର। ଏଇଟା ବଡ ତ ଦେଖ। ଏଗୁଡ଼ା ଏସି। ଏ I ସରି। ଏଇଭଳିଆ ଗାଡି ଗୋଟେ ଖଣ୍ଡେ ମୋର ତ ମୁଁ ସେ ଟିକଟ କାଟନ୍ତି ଜୀବନ ସାରା। ତୁ। ଗୋଟେ ବଗି ତ ହେଇଗଲା ହେଇଗଲା ଏତେ ଏସି। ଏଇଗୁଡ଼ା ଏଇ ସବୁ କମ ପଇସା ଲୋକାଲ। ଏଇଥିରେ ବାପା ଆମେ ଆସୁ। ଏଟା S1। AC ଗୋଟା, ଏସି ଗୋଟା କେମିତି? ଏଟା ପାଟନା ଯିବ ବା। ଏଇଠୁ ଲୋକାଲ ନା S2 ଦିଟା। ଜେନେରାଲ ବଗି ପଛରେ। ସରୁନି। ଜେନେରାଲ ବଗି ପଛରେ, ସେ କଣ କମ ବଡ? କିଏଟା ବଡ ଧୀରେ ଯାଉଛି ବା। ସିଏ ଏଠି କଣ ଭିଡିବ? ଆଗରେ ଷ୍ଟେସନ ଅଛି, ଆଗରେ ଭିଡିବ। ଲାଇନ କ୍ଲିୟର ନାହିଁ। ଟ୍ରେନରେ ଯୋଉ ଜଲ୍ଦି ଜଲ୍ଦି ଓହ୍ଲାନ୍ତି କେମିତି? କଣ ସେ 2 ମିନିଟ୍ ରହିବ ବା। 2 ସେକେଣ୍ଡ। 2 ସେ ସେକେଣ୍ଡ। ଦି ଗାଡି ସେକେଣ୍ଡ। ଲଗେଇବ ସେ ସାଙ୍ଗେ ଏଇଟା ସାଙ୍ଗେ। ଭିଡିଲା, ଏଇଟା ଜୋର ଭିଡିଲା। ଧର ଷ୍ଟେସନ ଆସିଲେ ତମେ ରେଡି ହେଇକି ଥିବ ନା, ମୁଁ ଓହ୍ଲେଇବି। ତମେ ଯେତେ ବସରେ ଆମେ ରେଡି ହଉଛନ୍ତି, ସେଇଟା ଷ୍ଟେସନ ଆମେ ରେଡି ହଉଛୁ। ସେ ଓହ୍ଲେଇବ କେମିତି? ଜଲ୍ଦି ନ ଓହ୍ଲେଇଲେ ମଲୁ। ପଳେଇବ, ଟାଣି ନବ ନା। କୁଆଡେ? ନା, ସେ ବି ଟାଣିବନି। ତମ ପଛରେ ଯୋଉ ଗାର୍ଡ ସାହେବ ଥିବ, ସେ ଦେଖିଲା ପରେ, ସେ ଲାଇଟ୍ ଦେଲା ପରେ ଛାଡ଼ିବ, ହୁଇସିଲ ମାରିବ, ଲାଇଟ୍ ଛାଡ଼ିବ ଦେଲା ପରେ। ସେଇଟା ତ ଗୋଟେ ଗାର୍ଡ ସବୁ ପଛଆଡ଼େ ରହୁଛି। ଏସି ବୋଲି କେମିତି ଜାଣିବ? ଦୋକାନୀ ଫେରେ ନା। ମୁଁ ସକାଳୁ ଚା ପିଇ ସାରି ମାନେ ନେଉଳର କଣ ହେଇଛି? ପୁରା ଭିଡ ହେଇସାରିଲାଣି। ଛୋଟ ହେଇଯାଇଛି, ଖାଇବା ଅଳ୍ପ ଅଳ୍ପ ଯାଉଛି। ଆଉ ସେମିତି ହେଲେ ସେପଟେ ବି ଭିଡ। ଟ୍ରକ ବାଡେଇଲା, ଏଇଟା ଭୁଲ ହେଇଯାଇଛି। ଆଗେ ବାଟିକି ବାଟିକି ଦେଖିବୁ ବା। ଯାଉନି, ଆଉ ଗୋଟେ ଯିବ। ଆଙ୍ଗୁଳି ଯିବନି। ବନ୍ଦେ ଭାରତ ଦେଖିଲେ ତୁ ଏତେ ବାଟ ପଣ୍ଡା ହାୱା ହବ। ବହୁତ ବହୁତ। ବନ୍ଦେ ଭାରତ ବଢିଆ। ବନ୍ଦେ ଭାରତ। ବନ୍ଦେ ଭାରତ, ବନ୍ଦେ ଭାରତ, ବନ୍ଦେ ଭାରତ, ବନ୍ଦେ ଭାରତ। ଏଇଟା ପୁରା ଲକ୍ଜରିୟସ୍ ଟ୍ରେନ୍। ଏ ବନ୍ଦେ ଭାରତ। ଏଇଟା ଜୋର ଯାଉଛି, ଦେଖୁଛୁ ତ? ବହୁତ ଜୋର ଯାଉଛି। କଲିକତାରୁ ପୁରୀ 1800। ଏଇଟା ଆରଟା ଠାରୁ ଜୋର ଯାଉଛି। ପୁରା ଡଲଫିନ୍ ମାଛ ଭଳିଆ। ନା, ସେ ଆଉ ବୁଲିବନି, ପଛକୁ ଆସିବନି ଇଆଡୁ। ତା ଟିକେଟ 2 ଲକ୍ଷ, 4-5 ଦିନ ବୁଲିବ। କେତେ ଭିଡ ଲୋକ, ପୁରା ସାଲୁ ବାଲୁ ହଉଛନ୍ତି। ମୋବାଇଲ ମୋ ଦେଖ। ବାଇକ୍ ଗୁଡା ଖାଲି ସାଲୁ ବାଲୁ। ଜାମରେ ପଡ଼ିଗଲା। ଏଇଟା ଆହୁରି ଗୋଟେ ଠିଆ ହେଇଛି। ବ୍ୟାଙ୍କ କତୁରୁ ଇଏ କଥା ସବୁ ଅଛି, ଚାରିଟା ବ୍ୟାଙ୍କ। କାମ କରୁଛନ୍ତି। ମେଡିକାଲ। ଉଠି ଯାଇଥିବେ। ଟ୍ରେନ୍ ପଳେଇଲା ତାଙ୍କର କାମ। ଏଗୁଡା କଣ କନି, ଟ୍ରେନ୍ ଯୋଉ ଯାଉଛି ଗୋଡି ଗୁଡା ପୁଣି ପାଖକୁ ପଳେଇ। ଗୋଡ଼ି ଗୁଡ଼ା କଣ ଟିକେଟ ହଉନି ଟ୍ରାଫିକ୍। ଏଇଟା ଜାଗାରେ ପାହାଡ ନୁଚିଗଲା। ସ୍ପିଡ ଲିମିଟ ନ ନା ପୁରା ସିଧା। ସେଇ ଯୋଉ ମୁନିଆଟା। ତୁ ପୁରା ତ ଉପରେ ଯାଇକି ବସିଯିବୁ, ସଇଲା। ବଡ ଭିଡିଓ କରିଦେବି। ବାସ୍, ହେଇଗଲା ନେ ମୋବାଇଲ। ପୁରା ସିଧା ଚାଲ, ମୋବାଇଲ ରଖ। ସବୁବେଳେ କହି ହେ। ଆସିଲେ ଯିବା। ସ୍ନାନ ପୂର୍ଣ୍ଣିମା 29 ତାରିଖ ପଡୁଛି। ସେ ଆସୁ ଯିବା ପୁରୀ। ହଁ, ସେ ଆସୁ ଯିବା। ଗାଡ଼ି ଘରେ ଅଛି, ଯେତେବେଳେ କହିବି ସେତେବେଳେ ଆସିବ। ମସ୍ତ ଲାଗୁଛି। ମୁଁ ଦେଖିଥିଲି ଥରେ କାଳିଆ ପାଇଁ। ସବା ଉପରେ ଗୋଟେ ଇଏଟେ ଅଛି, ଖମ୍ବାଟେ, ସେପଟେ ସେପଟେ ପାହାଡ଼ ଖମ୍ବାଟେ। ଦରକାର ନାହିଁ। ଆମର ସେ ଗାଡି ଚଲେଇଲେ ଆମର କେହି ଶାନ୍ତି ନୁହଁ। ଆଉ ଯୋଉ ଆମର ଯୋଉ ଇଟା ଭାଟି ସବୁ ଦେଖିଲନି ନା? ଝିଅ। ସେଇଠୁ ମୋ ଇଟା ସବୁ ଯାଇଛି। ନା, ସେ ଚାକିରି କଲେ ତୁମେ ତା ସାନଟା କଥା ଟିକେ ବୁଝନି। ପାହାଡ଼ ଦେ, ପାହାଡ଼ ଦେ। ଜାଣିଲ ନା? 25,000 ଟଙ୍କା ଦେବ, ଖାଇଦେବୁ ମାସରେ 10,000। ତମ ସାନ ପୁଅଟା କଥା ତୁମ ଉପରେ ଦାୟିତ୍ୱ ରହିଲା, ବୁଝିବ। ମୁଁ କହୁଛି ଆଉ କିଛି ମାର୍ଚ୍ଚ ନା। ମାସ ପଠେଇଦେବ। 50 ଉପରେ। ମାର୍ଚ୍ଚ ନୁହେଁ, ଫେବୃଆରୀ 27 28ର ନା, ଫେବୃଆରୀ ନା। ପଠେଇଲେ ତାକୁ ଗୋଟେ ସପ୍ତାହ ଲାଗିବ ଜାଣିକି ବୁଲିବା ପାଇଁ। 60 70। ତାକୁ ନେଇକି ଆହୁରି 100। ମଜୁରୀ 1000 ବାପା। ଟଙ୍କା ଡେଲି। ଦେଖନି ବାପା, ଦେଖନି, ବଣ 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 ହେଇକି କଣ ହେଇଛି। ତମେ ସଫା କରିଦେଇ ଆସିବୁ ପାହାଡ଼ ପ୍ରବଳ। ଏଇଠି ନା କଣ? ହଁ, ଏଇ ବା ଆଗର ପାର୍କିଂଟା। ମାନେ ଏଇଟା ଉଠେଇ ଫାଙ୍କା ଅଛି ପୁରା। ପାହାଡ଼ 10 ଗୋଟି ପାହାଡ଼ କାଟିଦେଲା। ଫାଙ୍କା ଅଛି। 22 ବର୍ଷ। ଏ ଭିତର ଉପରେ। ଆମେ ପାହାଡ ଉପରୁ ଚଢିବା ପାଇଁ। ଝରଣାରେ ଠାକୁର ସେ ପାହାଡ଼ ଉପରେ ଠାକୁର ନା ଏଠି? କେତେ କେତେ ପଥର ଦେଖି। ଫଟୋ ଉଠା। ଉଠାଉଛି, ଉଠାଉଛି। ମୋ ନା ସେଠି କେମିତି ଦେଖି ମନ ଅଛି। ରାତି କେତେ ଟଙ୍କା ନଉଛି? ଏଇଟା ବି ଲେଖା ଅଛି ପାହାଡ଼ ଉପରେ। ଏଠାରେ ବସ୍ ଯାତ୍ରୀ ରୋଷେଇ ଏଇଟା କରିବା ବି ଲେଖା ଅଛି ମନ ଅଛି। ଏବଂ ଯାତ୍ରୀ ରହିବା ବ୍ୟବସ୍ଥା ଅଛି ଏଠାରେ ସୁଲଭ। ଏଇ ସେଠି ଜଣେ ଲେଖିଛି ହାତୀ। ଯାହାହେଲେ ବି ଥିବେ, ବଡ ଥିବେ, ବଡ ସାପ ଯାହାହେଲେ ବି। ଲୋକ ପୁରା ମେଞ୍ଚେ। ମନ୍ଦିର ନା ପାହାଡ଼? ମନ୍ଦିରକୁ ଯିବା ପାଇଁ ପାହାଡ ଉପରେ। ପାହାଡ଼ ଉପରକୁ ଏତେ ଗାଡ଼ି ଯାଆନି। ଆଉ ଏତେ ପାଖ। କହୁଛି ନା, ଆଜି ସୋମବାର, ସଂକ୍ରାନ୍ତି। ସଂକ୍ରାନ୍ତି କାଲି। ସମସ୍ତେ ତ ମାଗିବେ, ମୁଁ କଣ ମାଗିବି? ନା ମ, ଆମର ଆସି ନା, ମଝିରେ ରଖି ମାନେ ଖୋଲ, ଚପଲ ରଖି ଖୋଲ। ଏଇ ପଟଟା ଖୋଲା ଅଛି, ରଖିଦେଇକି ଯିବା ଯଦି। ପାହାଡ଼ ପାଖରେ ପୁରା ପାହାଡ଼ ପଛରେ। ତତେ କହୁଛି, ତତେ। ପାଖକୁ ଯିବୁ, ଚାଲି ଚାଲି ଯିବ। ଖରା ହଉଛି ନା? ରହିଥାଏ। ମାଙ୍କଡ଼। ହେଇ, ଅନା ଅନା ଅନା। ଶ୍ରୀ ପଞ୍ଚଲିଙ୍ଗେଶ୍ୱରଙ୍କ ହାତ ମାରିବା କଥା ଆମ ଭାଗ୍ୟରେ ନଥିଲା, ସେଥିପାଇଁ ଆମେ ଦୂରରୁ ଦେଖିକି ଏମିତି ପଳେଇ ଆସିଲୁ। ପ୍ରଭୁଙ୍କୁ ତ ହାତ ମାରିପାରିଲୁନି। ତାପରେ ଆମେ ଯାଇଥିଲୁ ପାହାଡ଼ ଚଢ଼ିବା ପାଇଁ। ଏଇଠି ଆମେ ସମସ୍ତେ ବହୁତ ଉପରକୁ ପଳେଇ ଆସିଛୁ ଆଣ୍ଡ ଏଇଟା ହେଉଛି ଗୋଟେ ଗୁମ୍ଫା। ଏ ଜାଗାଟା ବଢିଆ ହେଇନି, ଖଟି କରିବା ପାଇଁ ଭଲ ହେଇଛି। ୟା ଭିତରେ କ'ଣ ଗୁମ୍ଫା କି ମନ୍ଦିର କ'ଣ? ଠାକୁର ବା ଅଛି। ନନା, I, ଗୋଟେ ଜିନିଷ ଦେଖ। ଆରେ, ମୋର ଗୋଟେ ଫଟୋ ଉଠା। ଧନିଆ ତୁ ଅନାନି। ଫଟୋଟେ ଉଠାଇ ସ୍ଲିମ୍ ମାରିବ, ବେତାଳିଆ ହବ। ଗୋଡ ଖସିଯିବ, ମୁଣ୍ଡ ଫୁଣ୍ଡ ଫାଟିଯିବ। ଅବସ୍ଥା ରହିବନି। ଏଠୁ ଆମେ ବାହାରି ଯାଇଥିଲୁ ଆଉ ଗୋଟେ ଜାଗାକୁ, କାହିଁକିନା ଆମକୁ ଆହୁରି ବହୁତ ଜାଗା ବୁଲିବାର ଥିଲା। ଦେନ୍ ସେଠୁ ଆମେ ବାହାରି ପଡ଼ିଲୁ ଯିବା ପାଇଁ ନୀଳଗିରି ଜଗନ୍ନାଥ ମନ୍ଦିର। ଏଠି ପଡ଼ିଯାଇଥିଲା ବହୁତ ଟ୍ରାଫିକ୍, ତ ବହୁତ ଡେରିରେ ଆମେ ଯାଇ ପହଞ୍ଚିଲୁ ବୋଲି। ଏଠି ବି ପହଡ଼ ପଡ଼ିଯାଇଥିଲା, ତ ଆମେ ବାହାରିଲୁ ଗୋଟେ ହୋଟେଲ ଖାଇବା ପାଇଁ। ଆଣ୍ଡ ହୋଟେଲ ଯିବା ରାସ୍ତାରେ ଏଠି ଦେଖିଲୁ ନୀଳଗିରି ଏଇଟା ହେଲା ପାହାଡ଼। ନୀଳଗିରି ପାହାଡ଼। ଦେନ୍ ଆମେ ଆସିକି ପୁଣି ଆସିଥିଲୁ ଯେତେବେଳେ ଖୋଲି ଯାଇଥିଲା ପାହାଡ଼, ତ ବୁଲିବା ପାଇଁ ଆସିଲୁ। ଆଣ୍ଡ ଦେନ୍ ଆମେ ଯାଇଥିଲୁ ଇମାମି ଜଗନ୍ନାଥ ମନ୍ଦିର। ସେଠି ଯିବା ପୂର୍ବରୁ ଆଗେ ଗୋଡ଼ ଧୋଇ ନେଇଥିଲୁ। ଆଣ୍ଡ ଭିତରକୁ ଏମିତି କିଛି ଥିଲା ତା ନଜାରା। ଆଣ୍ଡ ଭିତରେ ଥିଲା ଗୋଟେ କୁଣ୍ଡ ଟାଇପ୍ର ଗୋଟେ କ'ଣ ହେଇକି, ଆଣ୍ଡ ତା ଭିତରେ ବସିଥିଲୁ। ତ ଭିଡ଼ିଓ ତ ଯାହା ହେଇଛି, ଆପଣମାନେ ଯାହା ଯେମିତି ଦେଖିଲେ, ସେଠି ଭିଡ଼ିଓ ବନାଇବାଟା ଟିକେ ମାନେ ପସିବଲ୍ ନଥିଲା। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନାଉଛି, ଅକୱାର୍ଡ଼ ତ ଫିଲ୍ ହେବ। ଆଣ୍ଡ କ୍ଲିପ୍ ଯେହେତୁ ଛୋଟ ଛୋଟ ବନେଇଥିଲି, ତାକୁ ବି ମୁଁ ଦେଇଦେଇଛି ଏଥିରେ, ଆପଣମାନେ ଦେଖିନେବେ। ଦେନ୍ ଆମେ ଯାଇଥିଲୁ ଟୋଟାଲ୍ ଚାରିଟା ଜାଗା ବୁଲିବା ପାଇଁ। ଗୋଟେ ହେଉଛି ପଞ୍ଚଲିଙ୍ଗେଶ୍ୱର, ତାପରେ ଆମେ ଯାଇଥିଲୁ ନୀଳଗିରି ଜଗନ୍ନାଥ ମନ୍ଦିର, ତାପରେ ଆମେ ଯାଇଥିଲୁ ଇମାମି ଜଗନ୍ନାଥ ମନ୍ଦିର, ଲାଷ୍ଟ ଆମେ ଯାଇଥିଲୁ କ୍ଷୀରଚୋରା ଗୋପୀନାଥ। ସେଇଠୁ ହେଇକି ଆମେ ଘରକୁ ପଳେଇ ଆସିଥିଲୁ। ଆଣ୍ଡ ଭିଡ଼ିଓ ମୁଁ କିଛି ବି ଠିକ୍ରେ ବନେଇ ନଥିଲି, ଯାହା ଫାଷ୍ଟଲି ବନେଇଥିଲି ସେଗୁଡ଼ା ମୁଁ ଦେଇଦେଇଛି। ଆପଣମାନେ ଭିଡ଼ିଓ ଦେଖି କମେଣ୍ଟ କରିବେ, କେମିତି ହେଇଛି ଭିଡ଼ିଓଟି କହିବେ। ଆଣ୍ଡ ମୋ ପ୍ରତି ତ ମାନେ ପସିବଲ୍ ନଥିଲା ଭିଡ଼ିଓ ବନେଇବା, ଯାହା ଯେମିତି କରିକି ବନେଇ ଦେଇଛି। ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବାକି ଯାହା ଯେମିତି ହେଇଛି, କିଛି ଖରାପ କମେଣ୍ଟ କରିବେନି। Thanks.